ଗର୍ଭରେ ପୁଅ ନଥିବାରୁ ବୋହୂକୁ ଜାଳିଦେଲେ ଶାଶୁଘର ଲୋକେ। ରାଉରକେଲା ବନ୍ଧମୁଣ୍ଡା ଥାନା ଅନ୍ତର୍ଗତ କୋଇଲା ଗେଟ୍ ନିକଟରେ ଏଭଳି ଅଘଟଣ ଘଟିଛି। ଆଜିର ଦୁନିଆରେ ଲୋକଙ୍କ ମନରୁ ପୁତ୍ର ମୁହଁ ତୁଟିନି, ପୁଅ ପାଇଁ ମାନବିକତା ମଧ୍ୟ ହରାଇ ବସୁଛନ୍ତି ଲୋକେ। 2014ରେ ଗୋପବନ୍ଧୁ ପାଲିର ଶିବ କୁମାର ସ୍ୱର୍ଣ୍ଣକାରଙ୍କ ଝିଅ ରାଧା କୁମାରୀଙ୍କ ବିବାହ ହୋଇଥିଲା ବନ୍ଧମୁଣ୍ଡା ଥାନା କୋଇଲା ଗେଟ୍ ଅଞ୍ଚଳର ବିନୋଦ ସିଂଙ୍କ ସହ, କିନ୍ତୁ 6 ମାସ ପରେ ଯୌତୁକ ଲାଗି ତାଙ୍କ ଉପରେ ଆରମ୍ଭ ହୋଇଯାଇଥିଲା ନିର୍ଯାତନା। 2015ରେ ରାଧା କୁମାରୀ ଗର୍ଭବତୀ ହୋଇଥିଲେ, କିନ୍ତୁ ଅଲ୍ଟ୍ରାସାଉଣ୍ଡରୁ ଝିଅ ଥିବା ଜାଣି ତାଙ୍କର ଗର୍ଭ ନଷ୍ଟ କରାଯାଇଥିଲା। ଏହାପରେ 2017ରେ ସେ ଆଉ ଏକ କନ୍ୟା ସନ୍ତାନ ଜନ୍ମ ଦେଇଥିଲେ। ଏବେ ପୁଣି ଗର୍ଭବତୀ ହୋଇଥିବା ବେଳେ ଏହି ସନ୍ତାନଟି ଝିଅ ଥିବା ଜାଣି ଶାଶୁଘର ଲୋକେ ଆରମ୍ଭ କରିଦେଇଥିଲେ ନିର୍ଯାତନା। ଗତ ଫେବୃଆରୀ 1 ତାରିଖରେ ରାଧା କୁମାରୀଙ୍କୁ ନିଆଁରେ ପୋଡ଼ି ମାରିଦେବାକୁ ଉଦ୍ୟମ କରିଥିଲେ। ଗୁରୁତର ଭାବେ ସରକାରୀ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା, ହେଲେ ସପ୍ତାହକ ପରେ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ପୋଲିସ ସ୍ୱାମୀ ଶ୍ୱଶୁର ସମେତ 4 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି।